ଚିକୁ ଆଜିଠୁ ବେଲେ ତତେ ସକାଳେ ଉଠିବା ଦାୟିତ୍ୱ ଏକା ମୋର, କିନ୍ତୁ ଆଜିଠୁ ବେଲେ ମୁଁ ଯେମିତି କହି ତତେ ସେମିତି ଏକା ଚଳିବାକୁ ପଡ଼ିବ। ତାହେଲେ ଦେ ତୋ ମୋବାଇଲ ମୋ ହାତକୁ। ବେଲେ ଯୋଉ ପର୍ଯ୍ୟନ୍ତ ତୁ ଠିକ ଠାକ ଏକା ନ ହେଇଛୁ ସେ ପର୍ଯ୍ୟନ୍ତ ତୋର ଏ ଯନ୍ତ୍ରଟା ମୋ ପାଖରେ ଏକା ରହିବ। ଚାଲ ଚାଲ ଉଠ, ଚାଲ। ବେଲେ ଯେତିକି ଦେଖୁନୁ ଯେ ହେଲା, ଏଇଟା ବେଲେ ତୁ ପଟାଳି କରେ, କୋଶଳା ଶାଗ ବୁଣା ହବ। କରେ ପ୍ରଥମ ମୁଁ କରିବି। ଆଉ କିଏ କରୁ ଗାମଲାଇ କରିକି ଶୁଣ, ତତେ କହିଥିଲା ବେଲେ ଯଦି ବଦଳିରେ ଅଛି ମୁଁ ଜିନ୍ ଜିନ୍ କହି ତୁ ସିନ୍ଦାକେ କରୁ କର କରେ। ମତେ ଅନା ନା, ମତେ ଅନା ଏଇଠି କର କରେ ମୁଁ କୋଶଳା ବଞ୍ଚି ଦେଇଛି।